ଆଜ୍ଞା ଆପଣ ନାଁଟା କ'ଣ? ମୋ ନାଁ ଉଦିତ କୁମାର ପାଣି। ମୋ ନାଁ ରାଜେଶ କୁମାର ଧବାଲ। ନାଁ ଦେବସ୍ମିତା। ଦେବସ୍ମିତା। ସଂଗ୍ରାମ କେଶରୀ ଜଗଦେବ। ଆଚ୍ଛା, ଆମର ଆଜି ଆପଣଙ୍କର ଡେମୋ ଦିଆଲ ହାନାକାର ସଲ୍ୟୁସନ ତରଫରୁ ଆପଣ କେମିତି ଏକ୍ସପିରିଏନ୍ସ ଫିଲ୍ କଲେ? ଏକ୍ସପିରିଏନ୍ସ ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ଅଛି। ଲାଇକ୍ ଏଇଟା ଗୋଟେ ବଡ ପ୍ରୋବ୍ଲେମ୍ର ଗୋଟେ ଭଲ ଇନିସିଏଟିଭ ସଲ୍ୟୁସନ। ଲାଇକ୍ ଆମକୁ ଏଇ ହାର୍ଶ ଲାଇଫରେ, ଡେଲି ବିଜି ଲାଇଫ୍ ସ୍କେଡ୍ୟୁଲ୍ରେ ଆମକୁ ଟାଇମ୍ ହୁଏନି ଗାଡ଼ିର ପ୍ରପର୍ଲି କେୟାର ନେବା ପାଇଁ। ଆଇ ଥିଙ୍କ୍ ଇଟ୍ ୱାଜ୍ ଏ ଗୁଡ୍ ଇନିସିଏଟିଭ। ଆସିଥିଲି ଗାଡ଼ି ବାହାର କରିକି ନେବା ପାଇଁ, ଏବେ ଘରକୁ ଯାଉଥିଲି, ଗାଁକୁ ଯାଉଥିଲି, ତ ମୋର ଗାଡ଼ି ବହୁତ ପୁରା ଏକଦମ ଡଷ୍ଟି ହେଇକି ଥିଲା। ତ ମୋତେ ଆପଣ କହିଲେ ଗୋଟେ କ'ଣ ଡେମୋ ଦେଖାଇବା ପାଇଁ, ମୁଁ ବହୁତ ସାଟିସ୍ଫାଏ ଇଏରେ। ଆଉ ରଖିଛନ୍ତି ଆଉ ଏମିତି କିଛି ଗୋଟେ ମାନେ ଡିଫରେଣ୍ଟ ଟାଇପ୍ର କନସେପ୍ଟ ଦରକାର। ଆଚ୍ଛା, ମାନେ ଆଜି ଇଏ ପାଇଁ ଦରକାର କିଛି। ଆଚ୍ଛା, ମୁଁ ତ ବହୁତ ସାଟିସ୍ଫାଏଡ୍, ମାନେ ମୁଁ ଏକୁଟିଆ ରହୁଛି, ମତେ ଗାଡି ନେଇକି ସବୁବେଳେ ଧୋଇବା ଇଏ କରିବା, ମୁଁ ଦେଖିଲି ଏଇଟା ଗୋଟେ ଡୋର ଷ୍ଟେପ୍ ର ଜିନିଷଟା ହଉଛି, ମତେ ତ ବହୁତ ଭଲ ଲାଗିଲା। ଆଉ ମାନେ ୱାଟର ଯେତେ କମ୍ ରୁ କମ୍ ୟୁଜ୍ ହଉଛି, ତ ମତେ ତ ବହୁତ ଭଲ ଲାଗିଲା। ହଁ, ଆଇ ଆମ୍ ସାଟିସ୍ଫାଏଡ୍, ଗୁଡ୍ ସର୍ଭିସ୍, ଆଉ ଯେତିକିଟା କରିବା କଥା ସେତିକିଟା ଆଜି କରିଛନ୍ତି, ପରିଷ୍କାର ପରିଚ୍ଛନ୍ନ କରିଛନ୍ତି, ସଫା ବି କରିଛନ୍ତି, ଭଲ ଲିକ୍ୱିଡ୍ ବ୍ୟବହାର କରିଛନ୍ତି। ଆଉ ଆଗକୁ ଆଉ ସିଜିନ ଅନୁସାରେ କିଛି ଲିକ୍ୱିଡ ଚେଞ୍ଜ କଲେ ମଧ୍ୟ ଆମେ ଉପକୃତ ହେଇପାରିବୁ। ଆଚ୍ଛା, ଆପଣ ଆଗରୁ କେତେ ଟଙ୍କା ଖର୍ଚ୍ଚ କରିଥିଲେ ଗାଡି ୱାଶ କରିବା ପାଇଁ? ରଫଲି ଆରାଉଣ୍ଡ, ଡିପେଣ୍ଡ କରେ ଲାଇକ୍ ୱେଦର ଉପରେ, ବଟ୍ ଜେନେରାଲି ଲାଇକ୍ ଏଇ ଭଳିଆ ଖରାରେ ମାସକୁ 2 ଥର ତ ମିନିମମ୍, 2 ରୁ 3 ଥର ତ ଧୁଆ ହୁଏ ଗାଡି। ଆଚ୍ଛା, ଯଦି ମୁଁ କହିବି ମାନେ କେତେ ଟଙ୍କା ଆପଣ ମାସକୁ ଖର୍ଚ୍ଚ କରନ୍ତି, ଆପଣ ମାନେ ଆଭରେଜ କେତେ ଟଙ୍କା ଆପଣ ଖର୍ଚ୍ଚ କରନ୍ତି? ରଫଲି ସେଇ 2000, 1500, 2000। ଗାଡି ୱାଶ କରିବା ପାଇଁ ସେମିତି ତ ମୁଁ ମାସକୁ ପାଖାପାଖି 3000 ଟଙ୍କା ଖର୍ଚ୍ଚ କରିଦେଇଛି। ଆଚ୍ଛା, ଖର୍ଚ୍ଚ କରୁଛି କାହିଁକିନା ମୁଁ ସେ ମାଇନ୍ସେଟ୍ ରହୁଛି, ମାଇନ୍ସେଟ୍ ବହୁତ ଡଷ୍ଟ ଏରିଆ, ମୁଁ ଆସିଲା ବେଳେ ସବୁବେଳେ ଏଠି ୱାଶ କରିକି ଆସେ, ଆଉ ଏଠି ରଖିଦେଲେ ଏଠି ବି ବହୁତ ଡଷ୍ଟ, ଯେହେତୁ ବାଦାମବାଡ଼ି ପାଖରେ ବହୁତ ଡଷ୍ଟ ହେଉଛି, ମୁଁ ସେବେଳେ ଗଲେ ବି ଏଠି ୱାଟର ସର୍ଭିସିଂ କରିକି ଯାଏ। ମୁଁ ତ ସର୍ଭିସ ସେଣ୍ଟରରେ ହିଁ ପୁରାଏ, ଆଉ ଯାହା ବି ପୁରାଏ ସେମାନେ ଟିକେନାକୁ ଯାହା ହେଇଥିଲେ ସେ 10,000 ଉପରେ ମୋର ବିଲ୍ ଆସେ, ଏଟା ତ ସତ କଥା। ଆଉ ଏବେ 99 ରେ ମୁଁ ଦେଖିଲି ଖାଲି ଏକ୍ସଟର୍ନାଲ ୱାଶ ହଉଛି, ତ ମତେ ତ ବହୁତ ଖୁସି ଲାଗୁଛି ଗୋଟେ ଡେ ରେ। ଆପଣ ମାସକୁ ୱାଶ କରୁ, ସେ ଟଙ୍କା ସେ 300 ଘଣ୍ଟା ଖର୍ଚ୍ଚ ହୁଏ। ଆପଣ ମାସକୁ ଥରେ ୱାଶ କରୁ? ୱାଶ କରୁ। ଆଚ୍ଛା,